ବାଲେଶ୍ୱର ଜିଲ୍ଲାର କୁଲଡିହା ଅଭୟାରଣ୍ୟ ଅଧୀନ ମହୁମୁହାଣ ଅଞ୍ଚଳରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ବିରାଟକାୟ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି, ଯାହାକି ଏହି ଗ୍ରାମର ସୁଦର୍ଶନ ନାୟକ ନାମକ ଜଣେ ବ୍ୟକ୍ତି ଅଭୟାରଣ୍ୟ ସୀମାନ୍ତ ଅଞ୍ଚଳରୁ ଏକ ବଜ୍ରକାପ୍ତା ଆଣି ରଖିଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏସ୍ସିଏଫ୍ ସମୀର କୁମାର ସାହୁ, ତପନ କୁମାର ପରିଡ଼ା, ନୀଳଗିରି ବନ ବିଭାଗ ଓ ସ୍ୱର ବନ ବିଭାଗର ଅଧିକାରୀମାନେ ଅତର୍କିତ ଭାବେ ସୁଦର୍ଶନ ନାୟକଙ୍କ ଘରେ ଚଢ଼ାଉ କରିଥିଲେ। ପରେ ବଜ୍ରକାପ୍ତାଟିକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସେପଟେ ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଆନ୍ତର୍ଜାତିକ ମୂଲ୍ୟ 10-12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମହୁମାଣ ପାଖର ଜଣଙ୍କ ଘର, ତାଙ୍କ ନାଁ ସୁଦର୍ଶନ, ସୁଦର୍ଶନ ନାୟକ, ତାଙ୍କ ଘରେ ସେ ଗୋଟେ ବଜ୍ରକାପ୍ତା ରଖିଛନ୍ତି ବୋଲି ଗୋଟେ ଖବରଟେ ଆସିଲା କାଲି ରାତିରେ। ସେଇ ହିସାବରେ ଆମେ ତାକୁ ଟିମ୍ ତିଆରି କଲୁ। ଆମର ସ୍ୱର ରେଞ୍ଜ ଅଫିସର କବିତା ସୋରେନ୍ ଯିଏ ଅଛନ୍ତି, ସିଏ ଆମର ନୀଳଗିରି ରେଞ୍ଜ ଅଫିସର ଯିଏ ଅଛନ୍ତି, ଆମର ମନୋହର ଖାଁ, ଆଉ ଏପଟରେ ବିଜୟ ସାହୁ ଯିଏ କୁଲିଆ ରାଞ୍ଜରେ ଅଛନ୍ତି, ଆଉ ତାଙ୍କର ଷ୍ଟାଫ୍ମାନେ ସବୁ ମିଶିକରି ତିନିଟା ରାଞ୍ଜର ଷ୍ଟାଫ୍ମାନେ ଆମେ ଦୁଇଜଣ ଏସିଏଫ୍ ଆସିଥିଲୁ। ଆଉ ଡିଏଫ୍ଓ ସାଙ୍ଗରେ ଏହାର ଗୋଟେ ପ୍ଲାନ୍ ଚକ୍ ଆଉଟ୍ କରୁ କେମିତି କ'ଣ କରିବୁ ବୋଲି ହଠାତ୍ ସକାଳୁ ତାଙ୍କ ଘର ଉପରେ ଚଢ଼ାଉ କଲୁ। ଚଢ଼ାଉ କଲା ପରେ ସେଇ ପାଣିଟାକୁ ଜୀବନ୍ତ ଅସ୍ତ୍ରାଗତ ଉଦ୍ଧାର କଲୁ। ସେ ରଖିଥିଲେ ଗୋଟେ ପିଞ୍ଜରା କରିକି ତାକୁ ପ୍ଲାଷ୍ଟିକ୍ ଡବା ଭିତରେ, ଏବଂ ତାକୁ ସେ ମାନିଲେ ବି ହଁ ଏଟା ମୁଁ ଆଣିଥିଲି ପାଖ ପାଖକୁ ତାଙ୍କ ବିଲ ଭିତରେ କେଉଁଠୁ ଧରିକି ଆଣିଥିଲେ ପାଳିବା ପାଇଁ। ଆଉ ତାଙ୍କୁ ସେ ବଜ୍ରକାପ୍ତାଟାକୁ ଟେଷ୍ଟ କରାଗଲା, ଭେଟନାରୀ ଟେଷ୍ଟ, ତାକୁ ଏବେ ରିଲିଜ୍ କରିଦିଆଯିବ ଆମର କୁଲିଆ ତା ନ୍ୟାଚୁରାଲ୍ ହାବିଟାଟ୍ରେ। ଆଉ ଜଣଙ୍କୁ ସେ ଯେଉଁ ସୁଦର୍ଶନ ନାୟକଙ୍କୁ ତାଙ୍କୁ ଗିରଫ କରୁଛୁ ଯେ ବନ୍ୟପ୍ରାଣୀ ଦଫା, ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନରେ ଯେଉଁ ଅଛି ଧାରା 39 ଧାରାରେ ତାଙ୍କ ପାଇଁ ତାକୁ ଗିରଫ କରୁଛୁ ସେଥିପାଇଁ, ଏବଂ ତାଙ୍କୁ କୋର୍ଟ ଚାଳନ କରାଯିବ। ସାର୍, ଯେଉଁ କିଛି ଦିନ ପୂର୍ବରୁ ମଧ୍ୟ ସେଇଠି ଗୋଟେ ଉଦ୍ଧାର ହେଇଥିଲା ଏବଂ ଆଜି ବି ଉଦ୍ଧାର ହେଉଛୁ, ମାନେ କ'ଣ ସେ ଖାଦ୍ୟ ଅନ୍ୱେଷଣ ବାହାରକୁ ପଳେଇ ଆସୁଛନ୍ତି ନା ଗୋଟେ କିଛି ରାକେଟ୍ ଚାଲିଛି? ନାଇଁ, ସେ ବିଷୟରେ ବିଭାଗ ତାକୁ ବଡ଼ ଗମ୍ଭୀରତାର ସହିତ ନେଉଛି ଏଇଟାକୁ, ଏବଂ ତା ବିଷୟରେ ଇନକ୍ୱାରି ଚାଲିଛି। ସୋର ରେଞ୍ଜର ତାଙ୍କ ରେଞ୍ଜ ଅଫିସର ସିଏ ବି ଗୋଟେ କେସ୍ଟେ କରିଛନ୍ତି, ତା ଉପରେ ଯେଉଁ ଛାଡ଼ିଦେଲେ ଏଇଟାକୁ କେସ୍ କରିଛନ୍ତି। ଆଉ ୟା ପରେ ବି ଗୋଟେ କେସ୍ ଆମର କରାଯାଇଛି ଏବେ କୁଲିଆ ରେଞ୍ଜରେ, ତାକୁ ଅନୁସନ୍ଧାନ କରାଯିବ, ୟା ଭିତରେ ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।